ଗାଁ ମୁଣ୍ଡରେ ଏକ ଛୋଟ ନଈ ଏବଂ ତାର ଆରପଟେ ଥିବା ଘଞ୍ଚ ଜଙ୍ଗଲ। ଅପରାହ୍ନ ସମୟ, ସୂର୍ଯ୍ୟ ଧୀରେ ଧୀରେ ବୁଡୁଛି। ଗୋପାଳ ଏବଂ ରାଜୁ ସେମାନଙ୍କ ଗାଈମାନଙ୍କୁ ଚରାଇବାକୁ ନଈ କୂଳକୁ ଆଣିଛନ୍ତି। ନଈ ଆରପାରିରେ ଥିବା ଜଙ୍ଗଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଭୟଙ୍କର ଶାନ୍ତ। ରାଜୁ, ଦେଖ, ସେପଟେ ସୂର୍ଯ୍ୟ ବୁଡ଼ିବାକୁ ହେଲାଣି। ଗାଈମାନଙ୍କୁ ଏବେ ଘରକୁ ବାହାର କର। ବାପା କହିଛନ୍ତି ସନ୍ଧ୍ୟା ହେଲେ ଅନ୍ଧାରି ମୁହାଁ ଜଙ୍ଗଲରୁ ଏକ ବିଚିତ୍ର ସୁଗନ୍ଧ ଆସେ। ସେପଟକୁ ଆଦୌ ଚାହିଁବୁ ନାହିଁ। ନଈ ଆରପଟକୁ ଚାହିଁ? ଆରେ ଗୋପାଳ, ଦେଖ ଦେଖ, ସେପଟେ କେତେ ବଡ଼ ବଡ଼ ପାଚିଲା ଆମ୍ବ ହୋଇଛି। ଗାଁରେ ତ ଏମିତି ଆମ୍ବ ମିଳେ ନାହିଁ। କେହି ନାହାନ୍ତି, ଚାଲ। ନା ରାଜୁ, ସେଇଟା ମାୟା। ବଡ଼ ପଣସ ପାଚିଲା ଆମ୍ବର ଲୋଭ ଦେଖାଇ ଡାହାଣୀ ସେଠିକି ପିଲାମାନଙ୍କୁ ଟାଣି ନିଏ। ଚାଲ, ଏଇଠୁ ଶୀଘ୍ର ପଳାଇବା। ଗୋପାଳ ଗାଈମାନଙ୍କୁ ନେଇ ଆଗକୁ ବେଢ଼େ, କିନ୍ତୁ ରାଜୁ ଲୋଭ ସମ୍ଭାଳି ନ ପାରି ଗୋପାଳ ଅଜାଣତରେ ନଈ ପାର ହୋଇ ଜଙ୍ଗଲ ଭିତରକୁ ପଶିଯାଏ। ଜଙ୍ଗଲ ଭିତରେ ହଠାତ୍ ରାତି ହେଲା ଭଳି ଅନ୍ଧାର ହୋଇଯାଏ। ଚାରିଆଡ଼େ ଜୁଳୁଜୁଳିଆ ପୋକ ଉଡୁଛନ୍ତି। ରାଜୁ ଜଙ୍ଗଲ ଭିତରେ ପଶି ଆମ୍ବ ତୋଳୁଥାଏ। ହଠାତ୍ ତାକୁ ପଛରୁ ଏକ ମିଠା କଣ୍ଠସ୍ୱର ଶୁଣାଯାଏ। ଖାଇବୁ ପୁଅ, ଆହୁରି ମିଠା ଆମ୍ବ ଅଛି। ରାଜୁ ପଛକୁ ଚାହେଁ ଏବଂ ଦେଖେ ଜଣେ ବହୁତ ସୁନ୍ଦର ଝିଅ ହାତରେ ଶାଢ଼ୀରେ ଫଳ ଧରି ଛିଡ଼ା ହୋଇଛି। ତୁମେ ଏଠି ଜଙ୍ଗଲ ଭିତରେ କ'ଣ କରୁଛ? ତୁମ ଘର କେଉଁଠି? ଏଇ ଜଙ୍ଗଲ ହିଁ ମୋ ଘର। ତୁମେ ବହୁତ ଭଲ ପିଲା। ଏଇ ନିଅ, ଏହି ମିଠା ଖାଅ। ସେପଟେ ଗୋପାଳ ପଛକୁ ଚାହିଁ ଦେଖେ ତ ରାଜୁ ନାହିଁ। ସେ ତାର ପାଦ ଚିହ୍ନ ଦେଖି ଦେଖି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଶେ। ସେ ଦେଖେ ଯେ ରାଜୁ ସେହି ମିଠା ଖାଇବାକୁ ଯାଉଛି, କିନ୍ତୁ ଗୋପାଳର ନଜର ଝିଅଟିର ପାଦ ଉପରେ ପଡ଼େ। ତାର ପାଦ ଦୁଇଟି ସମ୍ପୂର୍ଣ୍ଣ ମଣିଷ ପାଦ ଭଳି ନଥାଏ। ରାଜୁ, ଖା ନା, ସେଇଟା ମିଠା ନୁହେଁ, ସେଇଟା ମାଟି ଏବଂ ପଥର। ସେ ଡାହାଣୀ। ଗୋପାଳର ସ୍ୱର ଶୁଣି ରାଜୁର ସମ୍ମୋହନ ଭାଙ୍ଗିଯାଏ। ସେ ଦେଖେ ଯେ ତାର ହାତରେ ମିଠା ବଦଳରେ ପୋକ, ଜୋକ ଏବଂ କାଦୁଅ ଅଛି। ସେ ଭୟରେ ତାକୁ ଫିଙ୍ଗିଦିଏ। ଝିଅଟିର ସୁନ୍ଦର ରୂପ ଧୀରେ ଧୀରେ ବଦଳିବାକୁ ଲାଗେ। ତାର ଚେହେରା ଶୁଖିଯାଏ, ଆଖି ଦୁଇଟି ଲାଲ ହେଇଯାଏ ଏବଂ ଚୁଟିଗୁଡ଼ିକ ପବନରେ ଉଡ଼ିବାକୁ ଲାଗେ। ସେ ଡାହାଣୀ ରୂପ ଧାରଣ କର। ମୋ ଶିକାର ମୋ ହାତରୁ ଛଡ଼ାଇ ଆଣିବୁ? ଆଜି ମୁଁ ତୁମ ଦୁହିଁଙ୍କ କଲିଜା ଖାଇବି। ରାଜୁର ଗୋଡ଼କୁ ଧରି ପକାଏ ଏବଂ ତାକୁ ପୋଖରୀ ଆଡ଼କୁ ଟାଣିବାକୁ ଲାଗେ। ଗୋପାଳ, ମତେ ବଞ୍ଚାଅ। ମୁଁ ଆଉ କେବେ ଲୋଭ କରିବିନି। ରାଜୁ, ଡରନା, ମୁଁ ଅଛି। ଗୋପାଳ ମନେ ପକାଏ ଯେ ଗାଁର ଜେଜେବାପା କହିଥିଲେ ଡାହାଣୀମାନଙ୍କର ସବୁ ପ୍ରାଣ ଏବଂ ଶକ୍ତି ସେମାନଙ୍କର ପଛପଟରେ ଥିବା ଛାୟା କିମ୍ବା ସେମାନଙ୍କର ମାୟାବୀ ଦର୍ପଣରେ ଥାଏ। ସେ ଦେଖେ ଯେ ଡାହାଣୀର ଅଣ୍ଟାରେ ଗୋଟିଏ ପୁରୁଣା ଦର୍ପଣ ବନ୍ଧା ହୋଇଛି। ରାଜୁ, ଡାହାଣୀର ହାତକୁ ଜୋରରେ ଧରି ରଖ, ତାକୁ ହଲିବାକୁ ଦେନା। ରାଜୁ ସାହସ ସଞ୍ଚୟ କରି ଡାହାଣୀର ଲମ୍ବା ନଖ ଥିବା ହାତକୁ ଜୋରରେ କାମୁଡ଼ି ଧର। ଡାହାଣୀ ଯନ୍ତ୍ରଣାରେ ଚିତ୍କାର କରେ। ସେହି ସୁଯୋଗରେ ଗୋପାଳ ତାର ଲୁହା ବାଡ଼ି ସାହାଯ୍ୟରେ ଡାହାଣୀ ଅଣ୍ଟା ଥିବା ସେହି ମାୟାବୀ ଦର୍ପଣ ଉପରକୁ ଜୋରରେ ଆଘାତ କରେ। ଦର୍ପଣ ଭାଙ୍ଗିବା ମାତ୍ରେ ଡାହାଣୀର ଦେହରୁ କଳା ଧୂଆଁ ବାହାରି ସେ ପବନରେ ଉଡ଼ିଗଲା। ଜଙ୍ଗଲର ସବୁ ମାୟାଜାଲ ତୁଟିଯାଏ। ଗୋପାଳ ଏବଂ ରାଜୁ ଜୋରରେ ଦୌଡ଼ି ଦୌଡ଼ି ଜଙ୍ଗଲ ବାହାରକୁ ଆସନ୍ତି। ଧନ୍ୟବାଦ ଗୋପାଳ, ଆଜି ତୁ ମୋତେ ଏକ ବଡ଼ ବିପଦରୁ ବଞ୍ଚାଇଦେଲୁ। ଚାଲ, ଏବେ ଶୀଘ୍ର ଘରକୁ ଫେରିବା, ନହେଲେ ବାପା ଆମକୁ ବାଡ଼େଇବେ। ଦୁହେଁ ହସି ହସି ଗାଈମାନଙ୍କୁ ନେଇ ଗାଁ ଆଡ଼କୁ ଫେରିଯାଆନ୍ତି।